ଗର୍ବ ଗୌରବର କଥା। ଉତ୍କଳୀୟ କଳା ସଂସ୍କୃତି ପରମ୍ପରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସେହି କଳା ସଂସ୍କୃତି ମାଧ୍ୟମରେ ହକି ତାରକାମାନଙ୍କୁ ଯେଉଁମାନେ ବିଦେଶରେ ଭାରତୀୟମାନଙ୍କୁ ଗର୍ବ ଅନୁଭବ କରିବାର ମୌକା ଅବସର ଆଣିଦେଇଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଅଛନ୍ତି, ବିଭିନ୍ନ ରାଜନେତା ମାନ୍ୟବର ବିଧାୟକଙ୍କଠାରୁ ଆରମ୍ଭ କରିକି ହକି ପ୍ରେମୀ କ୍ରୀଡ଼ା ପ୍ରେମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ମାଟି ଆଜି ତାଙ୍କୁ ଭବ୍ୟ ସ୍ୱାଗତ କରୁଛି, ଦିବ୍ୟ ସ୍ୱାଗତ କରୁଛି। ଇଏ ଆମ ପାଇଁ ଏକ ଗୌରବୋଜ୍ଜଳ ମୁହୂର୍ତ୍ତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।